नमस्कार आपणको गा आपणको खबर सह मिति स्मृति स्वागत करछि देखिबा संपूर्ण खबर। पूर्वतर विधायक अनूप साई गिरफ अनूप को गिरफ कला छत्तीसगढ़ पुलिस। एक हत्या मामला रे गत राति रे अनूप को उठाई देथिला छत्तीसगढ़ चक्रधर नगर थाना पुलिस। अनूप कुमार साय कांग्रेस रे थिबा बेले तीनि थर ब्रजराज नगर रु विधायक निर्वाचित होइथिले। एहा परे से कांग्रेस छाड़ी 2014 रे बीजेडी रे जोग देथिले। वर्तमान राज्य पणियकार निगम रो अध्यक्ष अछन्ति अनूप कुमार साय। କାଲି ରାତି 9:23 ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି। ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ, ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ସେ କ'ଣ ରିପିଟେଡ୍ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର୍ କଲେନି। ସିଏ କିନ୍ତୁ କେଉଁଠୁ ନେଇଛନ୍ତି କ'ଣ କରିଛନ୍ତି ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି, ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟ୍ରୋଗେସନ୍ ପତ୍ର। ମୁଁ ସେଇ ସେ ଅନୁସାରେ ଏଇ ଫୋନ୍ଟା ପାଇକିରି ମୁଁ ଗାନ୍ଧୀ ଛକ ଆଉଟପୋଷ୍ଟକୁ କହିଲି, ସେ ଷ୍ଟେସନ୍ ଡାଇରୀ କଲେ, ତାଙ୍କ ଘରକୁ ଯାଇକିରି ମୁଁ ତାଙ୍କୁ ବି ଇନ୍ସଟ୍ରକ୍ସନ୍ ଦେଲି ଯେ ଅନୁପ ସାଏଙ୍କ ଘରେ ଇନଫର୍ମେସନ୍ ଦେଇଦେବେ। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଅନୁପ ସାଏଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରଖିଛି, କ'ଣ ଅଧିକ ତଥ୍ୟ ହାସଲ କରିଛି ପୁଲିସ? ଆମ ପାଖରେ ଯାହା ଖବର ଅଛି, ରାୟଗଡ଼ ପୁଲିସ ବର୍ତ୍ତମାନ ମଧ୍ୟ ଅନୁପ ସାଏକୁ ଇଣ୍ଟରଗ୍ରେସନ କରୁଛି। ଅନ୍ୟପକ୍ଷେ ଆମେ ସ୍ଥାନୀୟ ମହିଳାମାନେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକାର ନେଉଥିଲେ ଏ ଘଟଣା କ୍ରମକୁ ନେଇକରି, ଯେହେତୁ 2016 ଘଟଣା, ତ ଯେଉଁ ସ୍ଥାନୀୟ ମହିଳାମାନେ ଅଛନ୍ତି ସେମାନେ କହୁଛନ୍ତି ଆଇନକୁ ଉର୍ଦ୍ଧ୍ୱ କେହି ନୁହନ୍ତି, ଯିଏ ବି ହଉ ସେ ଶାସକ ଦଳ ନେତା ହୁଅନ୍ତୁ କିମ୍ବା ବିରୋଧୀ ଦଳର ନେତା ହୁଅନ୍ତୁ, ତାଙ୍କ ଏଗେନଷ୍ଟରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସ୍ଥାନୀୟ ମହିଳାମାନେ ଦାବି କରିଛନ୍ତି। ସ୍ଥାନୀୟ ମହିଳାମାନେ ଦାବି କରିଛନ୍ତି କି ଯେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅପରପକ୍ଷରେ ପୋଲିସ ତଦନ୍ତ ଦିଗକୁ କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ କେସ୍ ଥିଲା, ଗୋଟେ କାର୍ ମୋଡ଼େଇକି ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା, ତ ସେଥିପାଇଁ ରାୟଗଡ଼ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରିଥିଲା। ଏଇଟା ଘଟଣା ଥିଲା 6 ମେ 2016 ଘଟଣା, ତ ଏ ଘଟଣା ଜଣାପଡ଼ିବା ପରେ ରାୟଗଡ଼ କ୍ରାଇମବ୍ରାଞ୍ଚ ଏଇ ତଦନ୍ତ ଭାର ନେଇଥିଲା ଏବଂ ତା ତଦନ୍ତ କରୁଥିଲା। ଏ ନେଇକରି ଅନୁପ ସାଏକୁ ବାରମ୍ବାର ନୋଟିସ୍ ହେଲେ ଦିଆଯାଇଥିଲା, ଯେ କେଉଁଠି ନା କେଉଁଠି ଅନୁପ ସାଏଙ୍କର ଇନଭଲ୍ଭମେଣ୍ଟ ଥାଇପାରେ ବୋଲି କ୍ରାଇମବ୍ରାଞ୍ଚର ସେଟା ତଦନ୍ତରୁ ଜଣାପଡ଼ିଥିଲା। ସେଥିପାଇଁ ଅନୁପ ସାଏଙ୍କୁ ନୋଟିସ୍ ଦିଆଯାଉଥିଲା, କିନ୍ତୁ ଯେହେତୁ ନୋଟିସ୍ର ସେ ଜବାବ ଦେଉନଥିଲେ କିମ୍ବା ସେ ହାଜିର ହେଉନଥିଲେ ରାୟଗଡ଼କୁ, ତ ବାଧ୍ୟ ହେଇକରି ଗତକାଲି ରାତି 9:23 ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଗିରଫ କରାଯାଇଛି, ତଦନ୍ତ ଅପରପକ୍ଷରେ ଜାରି ରହିଛି ପୋଲିସର। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଅପରାଧୀଙ୍କୁ ରାଜନୀତିଠାରୁ ଦୂରେଇ ରଖିବାକୁ ପ୍ରୟାସ, ଦାଗି ନେତାଙ୍କୁ ନିର୍ବାଚନରେ ଟିକେଟ୍ ନ ଦେବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନେତାଙ୍କ ଅପରାଧ ସମ୍ପର୍କିତ ସମସ୍ତ ତଥ୍ୟ ୱେବ୍ସାଇଟ୍ରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଦେଶର ସବୁ ରାଜନୈତିକ ଦଳକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ଭିତରେ ଅପରାଧ ସମ୍ପର୍କିତ ମାମଲାର ତଥ୍ୟ ନିର୍ବାଚନ କମିଶନକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, କୋର୍ଟ ଏହା ମଧ୍ୟ କହିଛନ୍ତି ଜଣେ ନେତା ନିର୍ବାଚନ ଜିତିଲା ପରେ ଦୋଷମୁକ୍ତ ହୋଇଯାଆନ୍ତି ନାହିଁ, ସେହିପରି ଅଭିଯୁକ୍ତ ନେତାଙ୍କୁ କାହିଁକି ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦିଆଗଲା ସେ ନେଇ ମଧ୍ୟ ଜଣାଇବାକୁ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2019 ଲୋକସଭାର 539 ସାଂସଦଙ୍କ ତାଲିକାରୁ 233 ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଏକ ସର୍ଭେରୁ ଜଣାପଡ଼ିଥିଲା। ନିର୍ବାଚନ ଆୟୋଗ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ନିର୍ବାଚନରେ ଅଂଶଗ୍ରହଣ ଉପରେ କଟକଣା ଲଗାଇବା ନେଇ ଏକ ପ୍ରସ୍ତାବ ଦେଇଥିଲେ। ଅଗର କିସି ଦାଗି ଆଦମୀ କୋ ଟିକେଟ ଦେତି ହେଁ तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो। और यदि वो देती हैं तो उसके बाद उनको 48 घंटे के अंदर उस कैंडिडेट का पूरा विस्तृत ब्यौरा, उसके अपराधों का पूरा ब्यौरा, उसके खिलाफ FIR कितनी हुई हैं,
एफआईआर कहां कहां हुई है, एफआईआर किन धाराओं में हुई है, चार्जेस फ्रेम हुआ कि नहीं हुआ, कितने क्या पूरे ट्रायल की क्या स्टेज है, ये पूरा विस्तृत ब्यौरा 48 घंटे के अंदर सभी पॉलिटिकल पार्टियों को अपने फेसबुक और ट्विटर पे डालना पड़ेगा। 48 घंटे के अंदर उस कैंडिडेट का पूरा ब्यौरा उनको इलेक्ट्रॉनिक मीडिया और प्रिंट मीडिया में भी पब्लिश करना पड़ेगा। दागी नेता तथ्य देबा नहीं सुप्रीम कोर्ट निर्देश देबा परे प्रतिक्रिया रखी इलेक्शन वाच। इलेक्शन वाच रा सदस्य सहदेव साहू कहिसंती सुप्रीम कोर्ट निर्देश देउछंती सत, किंतु जेउ माने एहाको पालन करिवे सेमाने ही आइन तयारी करूछंती, जेउति पई आम प्रकृत उद्देश्य साधित हेउनाही। कांग्रेस कहिछि दलीय टिकट मिलि पारे बहुत विलंब हेउछि, जेउति पई संपृक्त प्रार्थीक विषयरे जानिबा संभव हेउनाही। सेपरि बिजेडी कहिछि सबु दल नियमकु मानिबा दरकार। बीजेपी कहिला पदक्षेप स्वागत योग्य, जो माने लोकंको सेवा करिवे सेमारे अपराधी होई नथिबा निहाति दरकार। टोटल आइन रायटा आइन किंतु से आइन को बोलते नै पदिबे हम जदि संसद मान चाहिबे तेनु जदि आमे आमे मु जदि आम कर चोर संसद रो मु चोर गोष्ठी जदि मु मेंबर हे छी मते जे कहा जाय जे चोर हम धर मु केमिति करि तोते जदि 6 मास पूर्व बा वर्षक पूर्व प्राप्ति करा जाउ तांता से लोक मोर समस्त कथा को आलोचना करूथांते, किंतु मते तत्क्षणात नेकि थापी दिया गला 15 दिन पूर्व रु थापी दिया गला कि 20 दिन पूर्व रु थापी दिया गला। ता फलरे कोन होची लोके जानिबा पूर्व रु जानिबा बेळ को मु तांका पाखरे पहुंच जाइची, दलटा बड होई जाइची, व्यक्तिटा ता भितरे शून्य होई जाइची। ए कथाटार समाधान हबा दरकार। एवं द्वितीय कथा होची प्रत्येक गाँव रे एमानंकर रेकर्ड पूरा पूरी सरकारी भाव में, कारण जो गुड़ाक बाहर खबर कागज टे बाहर ता न करके पूरा खबर कागज संपर्क में प्रकाश दवा दरकार। लोके केते दूर सचेतन होती परवर्त अवस्था में देखा यहाँ स्वागत योग्य पदक्षेप। सब राजनैतिक दल जातीय दल हूँ कि आंचलिक दल यो अपराधिकरण को रोकवाई समाज स्वच्छता आने निश्चित भाव सहयोग करे। बहुत चर्चा आलोचना उपर हुए आलोचना आलोचना रही जाए किंतु कार्यकारी हुए नहीं। आज ए प्रकार राय निश्चय बाध्य करिवो सब राजनैतिक दल मानकु अपराध मुक्त व्यक्ति मानकु निर्वाचन प्रार्थी करिवे, और जो माने समाज रे एक स्वच्छ शासन एवं अपराधिकरण मुक्त शासन सरकार दे परिबे। गणमाध्यम पर्वत सुरक्षा गणतांत्रिक वे आम आंदोलन करूँ से समय अनेक मोकदमा मो विरुद्ध में होता तो मत जड़े दागी नेता जदि कह ठीक हे ना कि प्रकृत जो मैंने समाज अहित करने क्राइम करजे निर्वाचन में जितना क्राइम कराज को ये करलितलाम करी नेता को चिन्हट होगा कथ सबू दल तरफ चिन्हट होगा कथ स्वच्छ व्यक्तित्व या समाज पर उत्सर्गीकृत या व्यक्ति मैंने राजनीति में आगक आसवा कथ। सुप्रीमकोर्ट राय निश्चित रूपे आगामी दिन में सबू दल को गोटे दिशा देव। बंधु रखिले बंधुक निमंत्रण, पूर्वतन सांसद तथा राष्ट्रपति बंधु वीरभद्र सिंह गत 4 तारीख में राष्ट्रपति भवन जा सपरिवार भेटिले, भेटा पर अनुभूति बांटिले। मयूरभंजर विकास नहीं आलोचना होना दिन स्मृति भी दुहे मन पक मयूरभंज आसवा को राष्ट्रपति रामनाथ कोविंद को निमंत्रण कर गत डिसेंबर 8 तारीख में बाणीबिहार आलुमिन मीट कार्यक्रम में राष्ट्रपति रामनाथ कोविंद वीरभद्र सिंह को राष्ट्रपति भवन जवा लगे निमंत्रण करते। तीनोटी झियो जन्म देबारु स्त्री को दायी करी घरु तड़ी देला स्वामी, पुओ आशारे द्वितीय विवाह पाई भी बचेलेनी और द्वितीय विवाह पाई निमंत्रण पत्र छपाई सारिथिबा बळे गिरफ हेले अभियुक्त स्वामी। घटनाटी बलांगीर जिला टेकलाखड़ ब्लक सुकुना पटार गाँवर सुरेन्द्र रणा 2011 सुजाता को विवाह करिथिले। उभयंकर तीनोटी झियो मध्ये अछन्ति, तेबे झियो जन्म पाई स्त्री को दायी करी विभिन्न समय रे से माड़ मारिबा सह निर्यातना देउथिबा मध्ये अभियोग होइछि। यार भितर पुओ पाई से द्वितीय विवाह पाई सजबाज होते गत 10 तारीख में विवाह पाई तारीख धार्य होता और सुरेन्द्र एथपाई निमंत्रण पत्र छपाई सारी। पूर्व गत 25 तारीख में स्त्री को माँ घर पाटनागड़ निकट धूमा भटा बुलाइवा आड़ नहीं गाँ मुंडे स्त्री को छाड़ पलै आसी सुरेन्द्र, तेज एने सुजाता अभियोग पर बह दिन ही सुरेन्द्र को गिरफ्त कर कोर्ट चलाण कर
7 ବର୍ଷ 2 ବର୍ଷ ଓ ବର୍ଷକର 3 ଝିଅଙ୍କୁ ନେଇ ସୁଜାତା ଏବେ ଧୂମାଭଟ୍ଟାସ୍ଥିତ ମାଆଙ୍କ ଘରେ ଅଛନ୍ତି। ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକେ। ଝିଅକେ ବର୍ଷେ ହେଉଛେ, ଗୋଟେ ଝିଅକେ 1.5 ବର୍ଷ ହେଉଛେ। ମୋତେ ପୁଅ ନେଇ ହେଲା ବୋଲିକରି ମୋତେ ମୋର ହଜବେଣ୍ଡ ମୋତେ ଛାଡ଼ି ଦେଇଛେ। ତାର ଭାଉଜ ସମେତ ସବୁ ହେଇଛେ, ତାର ନିତେ ହଉ ବୋଲିକରି ହେଉଛେ ଆର୍ ଦବାଇ ଦେଉଛେ ସବୁ କାମକେ। ଆମେ ଥାନାକେ ଗନିକେ ବି କିଛି ନେଇ ହେବ ବୋଲିକି ସେ କହୁଛେ। ଟୋକନ ଓ ମଣ୍ଡି ସମସ୍ୟା ପରେ ଏବେ ଅଖା ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ବଡ଼ ଧରଣର ଅଖା ଦୁର୍ନୀତି। ଚାଷୀଙ୍କୁ ଧାନ ଅଖା ଫେରାଉନାହାନ୍ତି ବିଲର୍ସ। ସେପଟେ କ୍ୱିଣ୍ଟାଲ ପିଛା ଚାଲିଛି ପ୍ରାୟ 1200 ଗ୍ରାମ କଟନୀ ଚଟନୀ। ଯୋଗାଣ ଅଧିକାରୀ କହିଛନ୍ତି ଅଖା ଫେରାଇବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ସୁବର୍ଣ୍ଣପୁର ଜିଲ୍ଲାରେ ଅଖା ଦୁର୍ନୀତି। ଚାଷୀଙ୍କ ଅଖା ଟଙ୍କାରେ ମାଲାମାଲ ହେଉଛନ୍ତି ମିଲର। ସରକାରଙ୍କ ନିର୍ଦ୍ଦେଶ ରହିଛି ମିଲର୍ସମାନେ ଧାନ ମଣ୍ଡିରୁ ନିଜ ଅଖାରେ ଧାନ ନେବେ ଏବଂ ଚାଷୀକୁ ସେମାନଙ୍କର ଅଖା ଫେରାଇବେ। ହେଲେ ଜିଲ୍ଲାରେ ଏ ନିୟମକୁ ଉଲ୍ଲଂଘନ କରାହେଉଛି। ସରକାରଙ୍କ ତରଫରୁ ଅଖା ବସ୍ତା ବାବଦକୁ ମିଲରଙ୍କୁ 14.49 ଟଙ୍କା ଦିଆଯାଉଛି। ହେଲେ ମିଲର୍ସମାନେ ନା ନିଜ ଅଖା ଆଣୁଛନ୍ତି ନା ଚାଷୀ ଆଣିଥିବା ଅଖା ଫେରସ୍ତ କରୁଛନ୍ତି। ମୁଁ ଗୋଟେ ଚିଠି ପାଇଲି, ଗଭର୍ଣ୍ଣମେଣ୍ଟର ଗୋଟେ ଚିଠି ଗୋଟେ କପି ପାଇଲି, ସେଥିରେ ଲେଖା ହେଇଛି ରିଟର୍ଣ୍ଣ ଅଫ୍ ଗନି ବ୍ୟାଗ୍ସ, ଯେଉଁଥିରେ କି ଲେଖା ହେଇଛି ଚାଷୀ ମଣ୍ଡିକେ ଧାନ ଆଣବା ତାର ନିଜ ବସ୍ତାରେ, ଆଉ ମଣ୍ଡିରୁ ମିଲର ତାର ନିଜର ବସ୍ତାରେ ଧାନ ନେବା। ଏମାନେ ପ୍ରତ୍ୟେକ ପେକ୍ସରେ ଆଗରୁ ବସ୍ତା ନେଇକରି ମହଜୁଦ ରଖବାର କଥା ଏବଂ ଚାଷୀକେ ଦେବାର କଥା, କିନ୍ତୁ ସେଟା କାଗଜ କଲମରେ ରଖିଦେଉଛନ୍ ପ୍ରଶାସନ ଆର୍ ମିଲର। ଏମାନେ ଦୁହି ଲୋକ ବନ୍ଧୁ ବାନ୍ଧବ ତାଙ୍କର ହେଇକିରି ନିଜର ନିଜର ଭିତରେ ସବୁ ଇଏ କରିକିରି ଚଲେଇଛନ୍ କାମ, ଚାଷୀକି ବିଲକୁଲ କୌଣସିଥିରେ ଏମାନେ ସହଯୋଗ ନାହିଁ କରବାକେ। ଚଳିତ ଖରିଫ ଋତୁରେ ଜିଲ୍ଲାରେ 64 କୃଷି ସେବା ସମବାୟ ସମିତି ଓ 14 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ପ୍ରାୟ 47,990 ଜଣ ଚାଷୀଙ୍କଠାରୁ କିଣାଯାଇଛି ଧାନ। ସେପଟେ ପ୍ରତି କ୍ୱିଣ୍ଟାଲ ଧାନରେ ବସ୍ତା ଓଜନ ବାବଦକୁ ମିଲର୍ସମାନେ ହାରାହାରି 1200 ଗ୍ରାମ କଟନୀ କରୁଥିବା ଅଭିଯୋଗ ହେଉଛି। ତେଣେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଅଖା ଫେରାଇବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ଗୋଟିଏ ବସ୍ତାକୁ 14.25 ଟଙ୍କା ହିସାବରେ ସରକାର ମିଲରକୁ ପେମେଣ୍ଟ କରୁଛି, ଅନ୍ୟପକ୍ଷରେ ସେ ବସ୍ତା ଚାଷୀ ପାଖରୁ ନେଉଛୁ ବୋଲି କହିକିରି ଏମାନେ 400 ଗ୍ରାମ ସେ ବସ୍ତା ପାଇଁ ପୁଣି କାଟିକି ରଖୁଛନ୍ତି। ସ୍ପଷ୍ଟ ନିୟମ ଅଛି ଯେ ଚାଷୀଙ୍କୁ ତାଙ୍କ ରଖା ବସ୍ତା କିମ୍ବା ଜରି ବସ୍ତା ଫେରସ୍ତ କରିବେ ମିଲର, କିନ୍ତୁ ସୋନପୁର ଜିଲ୍ଲାରେ କୌଣସି ଚାଷୀଙ୍କୁ ଅଖା ବସ୍ତା କିମ୍ବା ଜରି ବସ୍ତା ଫେରସ୍ତ କରାଯାଇ ନାହିଁ। ବସ୍ତା ଫେରାଇ ପାଇଁ ଆମେ ଚିଠି କରିଦେଇଛୁ ଆମେ, ଆଉ ଅଧିକାଂଶ ମିଲର ମଧ୍ୟ ଅଖା ପଠାଉଛନ୍ତି, ଆଉ ଯେଉଁ ମିଲର ପଠାଉନାହାନ୍ତି ସେ ଧାନ ନେଇକରି ତାଙ୍କୁ ଆମେ ବି ନିର୍ଦ୍ଦେଶ ଦେଇଛୁ, ତାଙ୍କ ରଖା ଯାହା ରଖା ତାକୁ ଫେରାଇବୁ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ। ଜିଲ୍ଲାରେ ଚାଲିଛି ବଡ଼ ଧରଣର ଅଖା ଦୁର୍ନୀତି, ସେପଟେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, News18 ଓଡ଼ିଆ। ଦବିଲା ନିର୍ମାଣାଧୀନ ରେଳ ଲାଇନ ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ଲାଇନ ଦବି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଖାଇ କେନାଲ ବ୍ରିଜ୍ ନିକଟ ଗୋସେଇ ବନ୍ଧଠାରେ ଏହି ରେଳ ଲାଇନ ଦବି ଯାଇଛି, ଫଳରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ରେଳ ଲାଇନ ପାଖରେ ଥିବା 2 ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘର କାନ୍ଥ ଫାଟି ଯାଇଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ଏହା ଦବିଲା ଜଣାପଡ଼ିନାହିଁ। ଖବର ପାଇ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ଏହି ରେଳ ଲାଇନ କାମ ଚାଲିଛି। ଦେଖିଲା ବେଳକୁ ଯେମିତି ଜୁଆର ରକମ, ଯେମିତି ପାଣି ମାଡ଼େ ସେମିତି ମାଟି ଗୁରା ମାଡ଼ି ଯାଉଛି। ତାପରେ ମୁଁ ଜାଣିପାରିଲିନି କ'ଣ ଏମିତି ଆସିଲା। ଦେଖିଲା ବେଳକୁ ସେ ଆମ୍ବ ଗଛ ଯେଉଁ ଥିଲା, ଆମ୍ବ ଗଛକୁ ସିଏ ନିହାତି 10 ଫୁଟ କି 10 ମିଟର ଦୂରରେ ଥିଲା, ତାକୁ ପେଲି ପେଲିଆ ମାଟି ସହିତ ଆଣିକିରି କୋଠାରେ ନଗେଇକିରି ସିଏ ଯେମିତି ରଡ଼ମଡ଼ ହେଲା, ମୁଁ ଦେଖିଲି ସେ ମାଟି ଦେଖିଲା ବେଳକୁ ବନ୍ଧ ଧସ୍କିରି ଆସୁଛି। ସୌଭାଗ୍ୟର କଥା ଆମେ ବଞ୍ଚି ଯାଇଛୁ। ଇଏ ପିଲା ଡାକ ପକେଇଲା ସାନ ଭାଇଟା, ଇଏ ମାଟି ଅସରା ଦଶରା ଦୌଡ଼ି ଆସ ଭାରି ଆସ ଭାରି ଆସ ଭାରି ଆସ, ଆମେ ସେ ପିଲା ଯେଉଁ ଶୋଇଥିଲେ ତାଙ୍କ ସବୁ କାଖେ ନେଇ ପ୍ରାଣ ରେଲୱେ କାମ ହେଇଛି। ସେ ମନା କରେ ସମସ୍ତେ ସେ ଯେଉଁ ପଥର ଇଏ ଗଦା କଲେ କେତେ, ତାକୁ ଧୀରେ ଧୀରେ ଯଦି ପ୍ରେସ୍ କରିକି ନେଇଥାନ୍ତେ କି ତାର ଭଉଣୀକୁ ସେଟା ଉପକାର କରିଥାନ୍ତେ ତାହେଲେ ଏମିତି ହେଇନଥାନ୍ତା। ନିମ୍ନମାନର କାମ ପାଇଁ ଆଜି ଏ 2 ପରିବାର ଇଏ ଅବସ୍ଥା ଭୋଗୁଛନ୍ତି। ଏଇ ରେଲୱେରେ ଯେଉଁ କାମ ହେଇଥିଲା ସେଇଟା ମାଟିଟା ଭୁଷୁଡ଼ିଛି। କାଲି ରାତିରେ ଆମେ ଘରେ ଥିଲୁ, କାନ୍ତ ଘର ଫାଟିଛି, ଦାଦା ଘର ଆମର 2 ଘର ଫାଟି ଯାଇଛି, ପିଲାମାନେ ଆମର ସେମିତି ବନ୍ଧ ଭାବରେ ପଡ଼ିଛନ୍ତି, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ଆଉ କ'ଣ କରିବୁ, ଆମର ଦମି ବାଡ଼ି ଅଛି ନା, ସେଇ ଯାହା ଯେତିକି ପଇସା ଦେଇଥିଲେ ସେଥିରେ ଘରଟା ଘରଟା। ବଡ଼ ହଟ୍ଟଗୋଳ ମଧ୍ୟରେ ଶେଷ ହୋଇଛି ଗଜପତି ଜିଲ୍ଲାର 44ତମ ଜିଲ୍ଲା ପରିଷଦ ବୈଠକ।
ଜିଲ୍ଲାରେ ଚୋରା ମଦ କାରବାର ବୃଦ୍ଧି ପାଇବା ବିନା ଫୁଡ୍ ଲାଇସେନ୍ସରେ ଛତୁଆ ନିର୍ମାଣ ପାଇଁ ଅନୁମତି ସହ ନିମ୍ନମାନର ଛତୁଆ ପ୍ରଦାନ ଏବଂ ପ୍ରାଣୀ ସମ୍ପଦ ବିଭାଗର ମନମୁଖୀ କାର୍ଯ୍ୟକୁ ନେଇ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରି ହଟ୍ଟଗୋଳ କରିଥିଲେ। ସଭ୍ୟଙ୍କ ଏଭଳି ଅଭିଯୋଗକୁ ଅନୁଧ୍ୟାନ କରିବା ପରେ ସାଂସଦ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାକୁ ସାଂସଦ ପରାମର୍ଶ ଦେଇଥିବା ବେଳେ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି। କେଉଁ କାମ ବି ହେଉନି, ସବୁ ଲିଖିତ ଆକାରରେ ଚାଲୁଛି, ପ୍ରୋସିଡିଂ ଚାଲିଛି, ପ୍ରୋସିଡିଂର ଆନ୍ସର କିଛି ନାହିଁ ଆମକୁ, ଆମେ କି ଜାଣିପାରୁନୁ। ତାପରେ ମୁଁ ଛତୁଆ ବିଷୟରେ ବହୁତ କହିଥିଲି, ଏଇଟା ଶିଶୁ ବିକାଶର ଛତୁଆ, ମାନେ ଛୁଆମାନେ ଖାଉଛନ୍ତି, ଗର୍ଭିଣୀ ସ୍ତ୍ରୀମାନେ ଖାଉଛନ୍ତି। ଆମେ ନିଜେ ବି ଯାଇଥିଲୁ ସ୍ପଟକୁ, କଲେକ୍ଟର ସାର୍କୁ କହିଥିଲୁ ଯେ ଆପଣ କ୍ରୁ ଆଣ ବୋଲି କହିଲେ, କ୍ରୁ ଆଣିବା ବି ଯାଇଥିଲୁ, ଯାଇଥିଲୁ ଦେଖେଇଲୁ ବି ସେଟା ବି ଭଲ ନାହିଁ। ଆମର ସୁପ୍ରା ମଣ୍ଡଳ ବି ଏବେ କହିଲେ ଛତୁଆ ସେଣ୍ଟର କିଛି ଭଲ ନାହିଁ, ଛେଳି ଲେଣ୍ଡି କୁକୁଡ଼ା ଲେଣ୍ଡି ଏସବୁ ଯାକ ଥିଲା ବୋଲି ସେ ବି ଏବେ କଲେକ୍ଟର ସାର୍କୁ କହିଲେ, ସଭାକୁ ତ ଆମେ ଜଣେଇଲୁ। ତାହା ଆମେ କହୁଛୁ ଯେ ଅନ୍ୟ ଗ୍ରୁପ୍ ସେଟା ଏଣିକି ଦିଆଯାଉ ବୋଲିକିରି ଆମେ ବାଧ୍ୟ କରୁଛୁ। ଆକ୍ଚୁଆଲି ଆମର ଗତ ମିଟିଂରେ ଯେଉଁ କ୍ୱେଶ୍ଚିନ୍ ଆମେ କରୁଛୁ, ସେ କ୍ୱେଶ୍ଚିନ୍ଟା ତାଙ୍କେ ଯେମିତି ଆନ୍ସର ଦେଇପାରିବେ, କ୍ୱେଶ୍ଚିନ୍ଟା ଆମକୁ ସେ ଲେଭେଲ୍ରେ ନେଇଯାଇକିରି ଆନ୍ସରଟା ସେ ହିସାବରେ ଦେଉଛନ୍ତି। ଆପଣ ମଧ୍ୟ ସେ ଆମକୁ ଯେଉଁ ବୁକ୍ଲେଟ୍ ଦେଇଛନ୍ତି, ଆପଣ ନିଜେ ଗୋଟେ ମାନ୍ୟବର ବିଧାୟକ ମୋହନା କ୍ୱେଶ୍ଚିନ୍ କରିଛନ୍ତି, SHG ଗ୍ରୁପ୍କୁ ବିନା ଲାଇସେନ୍ସରେ ଫୁଡ୍ ଲାଇସେନ୍ସରେ ଦେଇପାରିବେ କି, ଏଇଟା ତାଙ୍କର କ୍ୱେଶ୍ଚିନ୍ ଥିଲା। ତାଙ୍କର ଆନ୍ସର ଦିଆହେଇଛି ସେଥିରେ ଲାଇସେନ୍ସ ନଥିବାରୁ ରିନୁଆଲ୍ କରାଯାଇପାରୁନି। ଗତ ବୈଠକର ଯେତେବେଳେ ବିବରଣୀ ପାଠ କରାଗଲା, ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଯେତେବେଳେ କଥା ହେଲା, ନିଶ୍ଚିତ ଭାବରେ ବହୁତ ସଭ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସ୍ୱାଭାବିକ କଥା ମଧ୍ୟ, କାରଣ ମୁଁ ପ୍ରଥମରୁ ହିଁ କହିଛି ଯେ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ ତାର ଉତ୍ତର ଦେଇନାହାନ୍ତି, ଜାଣିଶୁଣି ତାକୁ ଏପଟ ସେପଟ କରିଛନ୍ତି। ଏବଂ ଜିଲ୍ଲା ମାଜିଷ୍ଟ୍ରେଟ କଲେକ୍ଟର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ତୁରନ୍ତ ଯେକୌଣସି କଥା ଯଦି ତୁମ ଲେଭେଲ୍ରେ ହେଇପାରୁନି ତାହେଲେ ମୋ ନଜରକୁ ଆଣନ୍ତୁ, ଆମେ ସରକାରଙ୍କୁ ଲେଖିବା। ହଁ, ଆମର ବର୍ତ୍ତମାନ 44 ଜିଲ୍ଲା ପରିଷଦ ମିଟିଂ ଚାଲିଛି ଏବଂ 43 ମିଟିଂ ଅଗଷ୍ଟ ମାସରେ ଯେଉଁଟା ହେଇଥିଲା ତା'ର ବିବରଣୀ ଉପରେ ଡିସ୍କସନ୍ ମଧ୍ୟ ଚାଲିଛି। ମ୍ୟାକ୍ସିମମ୍ ଜିନିଷ ଯେତିକି ଆମର ହେଇପାରିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ପରିଭ୍ୟରେ ଆମେ ତାକୁ ଚେଷ୍ଟା କରୁଛୁ କରିବା ପାଇଁ, କିଛି କିଛି ଯେଉଁଟା ରହିଯାଇଛି ତାକୁ ଡେଫିନେଟଲି ୱି ୱିଲ୍ ବି ଆଡ୍ରେସ୍। ଏଏନ୍ଏମ୍ଙ୍କୁ ଦାୟିତ୍ୱ ଦେଇ ଡାକ୍ତର ପାର୍କ ପ୍ରସବ କରାଇଲେ ଏଏନ୍ଏମ୍ ଓ ନର୍ସ। ନୂଆପଡ଼ାରେ ଘଟିଛି ଏଭଳି ଘଟଣା। ସେନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସ ଓ ଏଏନ୍ଏମ୍ ପ୍ରସବ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବରଗାଁର ସୁଶାନ୍ତ ଭୋଇଙ୍କ ସ୍ତ୍ରୀଙ୍କୁ ଗତ ମାସ 12 ତାରିଖରେ ପ୍ରସବ ଯନ୍ତ୍ରଣା ହୋଇଥିଲା, ପରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ସ୍ତ୍ରୀ ଓ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମୁର୍ମୁ ପରୀକ୍ଷା କରିଥିଲେ। ତେବେ ହସ୍ପିଟାଲରେ ଥିବା ଏଏନ୍ଏମ୍ ଓ ନର୍ସଙ୍କୁ ଦାୟିତ୍ୱ ଦେଇ ଘରକୁ ଚାଲିଯାଇଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସ ଓ ଏଏନ୍ଏମ୍ ମହିଳାଙ୍କ ପ୍ରସବ କରାଇଥିଲେ ଏବଂ ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ତେବେ ପ୍ରସବ ପରଠାରୁ ଶିଶୁଟି ଅସୁସ୍ଥ ରହୁଥିବା, ତା ମୁଣ୍ଡ ଓ ଆଖିରେ କ୍ଷତ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ମାସେ ବିତି ଯାଇଥିଲେ ବି ଶିଶୁ କନ୍ୟାଟି ଆଖି ଖୋଲିପାରୁନାହିଁ କିମ୍ବା କାନ୍ଦୁନାହିଁ। ଶିଶୁର ଓଜନ ମଧ୍ୟ ଦିନକୁ ଦିନ କମ୍ ହେବାରେ ଲାଗିଛି। ଏଥିପାଇଁ ଦାୟିତ୍ୱରେ ଥିବା ଡାକ୍ତର ନର୍ସ ଓ ଏଏନ୍ଏମ୍ଙ୍କୁ ଦୋଷ ଦେଉଛନ୍ତି ପରିବାର। ଅବ୍ୟବସ୍ଥା ଘେରରେ 70 ବର୍ଷର ସେବାଶ୍ରମ ସ୍କୁଲ, ବାରମ୍ବାର ଲାଗି ରହିଛି ଶିକ୍ଷକ ସମସ୍ୟା, ଦୁର୍ବଳ ସ୍କୁଲ ଛାତ, ବିଭିନ୍ନ ସ୍ଥାନରୁ ଖସୁଛି ଅତଡ଼ା। ସେପଟେ କର୍ତ୍ତୃପକ୍ଷ କହିଛନ୍ତି ତୁରନ୍ତ ଦୂର ହେବା ସମସ୍ୟା। 70 ବର୍ଷର ସେବାଶ୍ରମ ବିଦ୍ୟାଳୟ, ହେଲେ ଦେଖନ୍ତୁ ଅବସ୍ଥା। ସ୍କୁଲ ଛାତରେ ଲୁହାଛଡ଼ ଜଳ ଜଳ ଦିଶୁଥିବା ବେଳେ ଛାତରୁ ସିମେଣ୍ଟ ଅତଡ଼ା ଖସୁଛି, ଅସରାଏ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଦେଖନ୍ତୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଶେଷ ସୀମାରେ ଥିବା ବୁରମାଲ ସରକାରୀ ସେବାଶ୍ରମ ବିଦ୍ୟାଳୟର ଅବସ୍ଥା। ପୁଣି ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 35 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବାରମ୍ବାର ଲାଗି ରହିଛି ଶିକ୍ଷକ ଅଭାବ ସମସ୍ୟା, ଚାରିଦିଗରେ ପାଚେରୀ ନିର୍ମାଣ କରାଯାଇନାହିଁ, ତେଣୁ ସନ୍ଧ୍ୟା ହେଲେ ଚାଲୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଆମର ସ୍କୁଲର ଶିକ୍ଷକ ନାନ ଯେମିତି ଆମେ ପାଠ ପଢ଼ି ପାରିବା, ଆଉ ଗୋଟେ କୋଠରୀରେ ଆମେ ସବୁ ପଢ଼ୁଛୁ, ଆଉ ସବୁ କୋଠରୀ ମାନେ ଭାଙ୍ଗି ଯାଇଛେ ନା ସିମେଣ୍ଟ ଉପରୁ ପଡ଼ୁଛି। ମେନ୍ କରି ମାଷ୍ଟରର ଗୋଟେ ମାଷ୍ଟର ହେଉଛନ୍ ଅଛନ୍, 5 କ୍ଲାସ୍ ଯାକ ଅଛେ, ଆରୁ ସେ ପଢ଼ାପଢ଼ିରେ ବି ବହୁତ ଅସୁବିଧା ହେଉଛି। WO କଲେକ୍ଟର ଅଫିସ 2-3 ଥର ଯାଇକରି ଆମେ ହଜା କଲୁନ, କିଏ ଶୁଣବା। ସ୍କୁଲରେ ତ ଅସୁବିଧା ବହୁତ ଅଛେ ସାର୍, ଦେଖନ୍ କ୍ଲାସରୁମ୍ ଆଭେଲେବୁଲ୍ ନାଇଁ ହେବାର୍, ଯେନ୍ଟାକି 5ଟା କ୍ଲାସ୍ର ଛୁଆକେ ଗୋଟେ କ୍ଲାସ୍ରେ ବସାବାର୍ ଲାଗି ବାଧ୍ୟ ହେଉଛୁଁ। ଯଦିଓ 3ଟା କ୍ଲାସରୁମ୍ ଆମର ଆଭେଲେବୁଲ୍ ହେ, ସେ 2ଟା ପୁରା ଡିଲେପିଲେଟେଡ଼,
ଯେନ୍ଟାକି ବର୍ଷା ଦିନେ ବାହାରେ କମ୍ ବର୍ଷା ଆରୁ କ୍ଲାସରୁମ୍ ଭିତରେ ବେଶୀ ବର୍ଷା ହେଉଛି, ଛୁଆମାନଙ୍କୁ ବିଲକୁଲ ବସେଇ ନାଇଁ ହେବାର। ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ଧ୍ୟାନ ଦେଉନି ପ୍ରଶାସନ, ଫଳରେ ବିପଦଜନକ ଅବସ୍ଥାରେ ପଢ଼ୁଛନ୍ତି ପିଲା। ସେପଟେ ସ୍କୁଲରେ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ସହ ପାନୀୟ ଜଳ ସୁବିଧା ଓ ପାଚେରୀ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଜେପୁର ବିଡିଓ ଓ ଡବ୍ଲୁଇଓ। ସେଟା ସବୁ ଜଣେଇ ଦିଆହେଇଛି, ଇନଫ୍ରାଷ୍ଟ୍ରକ୍ଚର ଲାଗି ବି ଜଣେଇ ଦିଆହେଇଛି, ବାଉଣ୍ଡ୍ରି ତ ନାହିଁ ନ ସେଟା, ଯେହେତୁ ସେଟା ରେସିଡ଼େନ୍ସିଆଲ୍ ନୁହେଁ, ଆମର କ'ଣ ହେଉଛି ପ୍ରାୟୋରିଟି ପ୍ରାୟ ରେସିଡ଼େନ୍ସିଆଲ୍ ସ୍କୁଲ୍କେ ହିଁ ଦିଆହେଉଛି ବାଉଣ୍ଡ୍ରି ଫାଉଣ୍ଡ୍ରି ଲାଗି। ବାକି ପିଲାକୁ ଦେଖିଲା ବେଳେ ଟିଚର୍ ଦୁଇ ଜଣ ମିନିମମ୍ ରହିବା କଥା, ଜଣେ ଅଛନ୍, ବାକି ଲେଖିକି ଆମେ ଜଣେଇ ଦେଇଛୁ, ଦେବେ ଜଲ୍ଦି ବୋଲି କହୁଛନ୍ତି ଡିଡବ୍ଲ୍ୟୁ ସାର୍। ସେଟା ବି ଆମ ନଜରକୁ ଏବେ ଆସିଛି, ଯେଉଁ ଆପଣ ଟିଚରଙ୍କର ସମସ୍ୟା ସମାଧାନ କହିଲେ, ଗୋଟେ ଟିଚର୍ ଅଛି, ସେଇଟା ମୁଁ ନିଜେ କଲେକ୍ଟର ସାର୍ ସହିତ ନିଜେ କଥା ହେବି, ଡିଡବ୍ଲ୍ୟୁ ସହିତ କଥା ହେବି ଏବଂ ସେଟା ବ୍ୟବସ୍ଥା ଆମେ ଯଥାଶୀଘ୍ର କରୁଛୁ। ଆଗକୁ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା, ତୁରନ୍ତ ବିଦ୍ୟାଳୟର ସମସ୍ୟା ଦୂର ନହେଲେ ଆନ୍ଦୋଳନ କରିବାକୁ ଅଭିଭାବକ ଦେଇଛନ୍ତି ଚେତାବନୀ। ବରଗଡ଼ ବୁରମାଲ ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। କାମ ଆରମ୍ଭ ହେବାର 2 ବର୍ଷ ବିତିଲା, ତଥାପି ସରିପାରୁନି ପୋଲ କାମ। ବିପଦଜନକ ଅବସ୍ଥାରେ ଦେଶୀ ଡଙ୍ଗାରେ ତେଲ ନଦୀ ପାର ହେଉଛନ୍ତି ବୌଦ୍ଧ ଜିଲ୍ଲା ବାସିନ୍ଦା। 18 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ବିଜୁ ସେତୁ କେବେ ସରିବ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ସରିବ ସେତୁ କାମ। ଭରସା ପାଲଟିଛି ଦେଶୀ ଡଙ୍ଗା, ଡଙ୍ଗାରେ ଯାତ୍ରୀ ଯେତିକି ଗାଡ଼ି ସେତିକି, ସାମାନ୍ୟ ଦୋହଲି ଗଲେ ଆସିପାରେ ବିପଦ। ବିପଦଜନକ ଯାତ୍ରାର ଚିତ୍ର ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତେଲ ନଦୀର ଘଣ୍ଟାପଡ଼ା ଘାଟର। ବର୍ଷା ଦିନ ହେଉ ବା ଖରାଦିନ, ବର୍ଷ ବର୍ଷ ଧରି ଏହିପରି ଅବସ୍ଥାରେ ଯାତ୍ରା କରୁଛନ୍ତି ବାସିନ୍ଦା। ତେଲ ନଦୀର ଗଭୀର ଜଳରାଶିରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟତ କରୁଛନ୍ତି। ସେପଟେ ଦେଖନ୍ତୁ ଅଧା ଗଢ଼ା ରହିଛି ବିଜୁ ସେତୁ। ବର୍ଷ ବର୍ଷ ଧରି ଚାଲିଛି କାମ, ସରିବାର ନାଁ ନେଉନି। ଏହି ବିଜୁ ସେତୁ ତିଆରି ହେଲେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳ ସହିତ ସୋନପୁର ଜିଲ୍ଲାର ତରଭା ଓ ବଲାଙ୍ଗୀର ଜିଲ୍ଲାର ତୁସୁରା ଗୁଡ଼ଭେଲା ବ୍ଲକ ମଧ୍ୟରେ ସଂଯୋଗ ସ୍ଥାପନ ହେବ। ମାତ୍ର ବିଜୁ ସେତୁ ନିର୍ମାଣ ଧୀମା ହେତୁ ହରକତ ହେଉଛନ୍ତି ବାସିନ୍ଦା। ନା, ବ୍ରିଜ୍ ହେଲେ ତ ନିହାତି ଭାବେ ସୁବିଧା ହେବା, ଆମର ପ୍ରାୟ 4-5 ଜିଲ୍ଲାର ଲୋକ ଉପକୃତ ହେବେ, ବଲାଙ୍ଗୀର, ସୋନପୁର, ଆପଣଙ୍କ ବୌଦ୍ଧ, କନ୍ଧମାଳ ଆଉ କଳାହାଣ୍ଡି। ଏଇଟା ହେଉଛି ତା କେନ୍ଦ୍ରସ୍ଥଳୀ ଘଣ୍ଟାପଡ଼ା ବ୍ରିଜ୍ଟା, ତେଣୁ ସରକାର ଯଦି ବ୍ରିଜ୍ଟା ଏଇଟା ମଞ୍ଜୁର କଲେ ବହୁତ ଧନ୍ୟବାଦ ସରକାରଙ୍କୁ, କିନ୍ତୁ ବ୍ରିଜ୍ଟା ଯେଉଁ କାମ ଚାଲିଛି ବୋଧେ ଆହୁରି 4-5 ବର୍ଷ ଲାଗିଯିବା, ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁଁ ଯେ ବ୍ରିଜ୍ଟା ଯେମିତି ଅତି ଶୀଘ୍ରରୁ ଶୀଘ୍ରତର କାମ ହୋଇପାରବା ସେ ହିସାବରେ ପଦକ୍ଷେପ ନେବେ। ଆମ ମନର ତ ଉତ୍ସୁକତା ଆସିଛି ଯେ ବ୍ରିଜ୍ ହେଉଛି ଆମେ ପାରୁ ପର୍ଯ୍ୟନ୍ତ ମାନେ ଗୋଟେ ବର୍ଷରେ ହିଁ ଶେଷ ହେଇଯିବ ବୋଲି ଆମର ଆଶା, ହଁ, କିନ୍ତୁ ଦେଖୁଛୁ ଯେ ଟିକେ ମନ୍ଥର ଗତିରେ ମାନେ କଣ୍ଟ୍ରାକ୍ଟର କାମ କରୁଛନ୍, ଆଉ ଯଥାଶୀଘ୍ର କରବାର ଲାଗି ସରକାରଙ୍କୁ ବି ଅନୁରୋଧ କରୁଛୁ। ଗତ 2017 ସେତୁ ଲାଗି ମୁଖ୍ୟମନ୍ତ୍ରୀ କରିଥିଲେ ଶିଳାନ୍ୟାସ, ମାତ୍ର ଠିକା କମ୍ପାନୀର ମନୋମୁଖୀ ନୀତି ଯୋଗୁଁ ସରିପାରୁନି ପୋଲ କାମ। ପ୍ରାୟ 18 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ସେତୁ ସରିବା କଥା 2020ରେ, ହେଲେ କାମ ରହିଛି ଅଧା। ସେପଟେ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ କାମ। ଭାରି ଦୁଃଖର ବିଷୟ, ଦୀର୍ଘ ମାସ ଧରିକରି ସେ ବ୍ରିଜ୍ କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ସେଟା ସମାପ୍ତ ହୋଇପାରୁନାହିଁ ଏବଂ ଠିକାଦାର ତାର ମର୍ଜିରେ ସେ କାର୍ଯ୍ୟ କରୁଛି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ତା ଉପରେ ଚାପ ସୃଷ୍ଟି କରୁନାହାନ୍ତି, ଫଳତଃ ଲୋକମାନେ ଯାତାୟାତରେ ଭାରି ଅସୁବିଧା ହେଉଛନ୍ତି। ସେହି ବ୍ରିଜ୍ଟା ଯେତେ ଶୀଘ୍ର ହୋଇପାରିବ ଲୋକଙ୍କର ଉପକାରରେ ଆସିବ, ତାକୁ ନେଇ ପ୍ରଶାସନ ତତ୍ପରତା ଦେଖାଇବା କଥା। କିନ୍ତୁ କଣ୍ଟାମାଳ ପାଖରେ ଗୋଟେ ବି ବ୍ରିଜ୍ ହେଉଥିଲା ତେଲ ନଦୀର, ସେଇଟା ଅଲରେଡ଼ି କାମ ନସରିଲେ ବି ଲୋକ ଯିବା ଆସିବା କଲେଣି, ସେ ରାସ୍ତାରେ ମାଟି ରାସ୍ତାଟା ହୋଇଗଲାଣି, ସେଠି ଟିକେ ସମସ୍ୟା ଥିଲା, ତାକୁ ସମାଧାନ କରିକି ଏବେ ତା କାମ ସରିଯିବ, 3-4 ମାସ ଭିତରେ ତା କାମ କମ୍ପ୍ଲିଟ୍ ସରିଯିବ ପୁରା। ମନ୍ଥର ଗତିରେ ଚାଲିଛି କାମ, ଗୁରୁତ୍ୱ ଦେଉନି ପ୍ରଶାସନ, ସେପଟେ ନଦୀରେ ଶହ ଶହ ଯାତ୍ରୀଙ୍କ ଜୀବନ ଲାଗୁଛି ବାଜି। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ news18odia। ନମସ୍କାର।